ଓଡ଼ିଆରେ କ'ଣ କୁହନ୍ତି ଗୁଡ୍ ମର୍ଣ୍ଣିଂକୁ? ଶୁଭ ସକାଳ। ଶୁଭ ସକାଳ। ଫେର ଏନେ ଲୋକ କହିବେ ଯେ ଓଡ଼ିଆ ଜାଣିନି ନା କ'ଣ ଏଇଟା। କାଲି ଗୋଟେ କମେଣ୍ଟ ଦେଇଛି ତମ ଚିହ୍ନା କରୁଛ ହଁ ସେଇଟା ନୁହଁ କହିଲି କ'ଣ ତୁ ଲଣ୍ଡନରୁ ଆଇଛୁ ସେଇଟା କିଏ ଦେଇଛି? ମୁଁ ଜାଣିନି ନାଁଟା କ'ଣ? ଆଉ ଯେ ମୁଁ ଲଣ୍ଡନରୁ ଆସିନି ଯେ କିନ୍ତୁ ମୁଁ ଓଡ଼ିଶାରୁ ନା କ'ଣ ଗୋଟେ ନାଇଁ ସାଙ୍ଗମାନେ ମୁଁ ଓଡ଼ିଶାରୁ ଏମିତି ଲେଖିଛନ୍ତି। କଚରା ଗାଡ଼ି ଯାଉଛି ଆମର ସେପଟେ ତ ଗୀତ ବଜେଇ ବଜେଇକି ଯିବ ଆଉ। ବାସନ୍ତୀରେ ପୁରା ଗୀତ ବଜେଇ ବଜେଇ ଯାଏନି କି? ସେଇଟା ବି ତ ହଉଛି ଏଇଠି ବଜାଉନି ଗାଡ଼ି ବାଲା या घर से कचरा निकाल। କିଛି ବି ଦେଖାଯାଉନି କିଛି ବି କିଛି ଦୁଶୁନି। ଶୀତ ଦିନ ପସନ୍ଦ କେଉଁମାନଙ୍କୁ ୱିଣ୍ଟର ସିଜନ୍ ଶୀତ ଦିନ ଓଡ଼ିଆରେ କହିବି ଶୀତ ଦିନ ପସନ୍ଦ ପ୍ଲିଜ୍ କମେଣ୍ଟରେ ଜଣେଇବେ। ବାଏ।